नमस्कार आपण देखुछन्ती अमरी ओडिसा मु जागृति महंती छत्रपुर काउंसलर हत्या मामला रे मुहामुही होईछन्ती बीजेडी एवं बीजेपी मामला रे अभियुक्त कृष्ण नायक सहित कथा होईथबा मानिछन्ती गोलक महापात्र हेले घटना रे तदंतर सामना करबाकु प्रस्तुत थिबा कहिछन्ती बीजेपी मुखपात्र सेबडे बीजेडी कहिछि गोलक गणमाध्यम रे प्रलाप करूछन्ती उत्तराखंड रे किए रूम बुक करथिला तार जवाब देउ बीजेपी लक्ष्मीदत्त प्रधान हत्या मामलार अभियुक्त कृष्ण नायक सह कथा होइथिबा मानिछन्ती बीजेपी नेता गोलक महापात्र हेले कॉल रेकॉर्ड और वीडियो पुलिस जारी करिछि कि नाही ता स्पष्ट करबाकु से दाबी करिछन्ती गंजाम एसपी बर्दी छाड़ी राजनीति को आसिबाकु आह्वान देइछन्ती गोलक घटना रे सब प्रकार तदंतर सामना करबाकु से प्रस्तुत थिबा कहिछन्ती जदि एसपी चाहउछन्ती बर्दी खोली कि पळि आसंतु आपण गणमाध्यम रे प्रलाप करबा द्वारा ଆପଣ ଏତଦ୍ୱୟ ପ୍ରମାଣିତ କରୁଛନ୍ତି ବିନା ନିଆଁରେ ଧୂଆଁ ନଥାଏ ତାମାନେ କେଉଁଠି ନା କେଉଁଠି ପରୋକ୍ଷରେ ଆପଣ ସ୍ୱୀକୃତି ପ୍ରଦାନ କରୁଛନ୍ତି କି ଆପଣଙ୍କ ସମ୍ପୃକ୍ତି ରହିଛି ଗୋଲକଙ୍କ ବିରୋଧରେ ଅଭିଯୋଗ ପରେ ପୁଲିସର କାମକୁ ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେପି ଏହା ସହ ସାଇବର ଥାନାରେ ଏତଲା ଦାୟର କରିବ ଦଳ ଗଞ୍ଜାମରେ ହେଉଥିବା ଷଡ଼ଯନ୍ତ୍ର ପଛରେ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ହାତ ରହିଥିବା ଅଭିଯୋଗ କରିଛି ବିଜେପି ଅପରାଧୀ ଠେସା କାଳିଆ ଓ ସଞ୍ଜୟ ପାଣିଗ୍ରାହୀଙ୍କ ସହ ସୂର୍ଯ୍ୟଙ୍କ ସମ୍ପର୍କ ଥିବା ଅଭିଯୋଗ ଆଣିଛି ଦଳ ହେଲେ ସୂର୍ଯ୍ୟ କହିଛନ୍ତି ବିଜେପି ଏତେ ଭୟଭୀତ କାହିଁକି ଅପରାଧୀ ଯେଉଁ ବୟାନ ଦିଏ ତାହା ଚୂଡ଼ାନ୍ତ ନୁହେଁ ସୂର୍ଯ୍ୟ ପାତ୍ର ଏ ସମସ୍ତ ଷଡ଼ଯନ୍ତ୍ରର ସେ ହେଉଛନ୍ତି ସୂତ୍ରଧର ଯେଉଁଦିନ ଲକ୍ଷ୍ମୀ ପ୍ରଧାନଙ୍କର ହତ୍ୟା ହୋଇଥିଲା ଗଣମାଧ୍ୟମରେ 15 ମିନିଟ ଭିତରେ କିଭଳି ସୂର୍ଯ୍ୟ ପାତ୍ର ଜାଣିଲେ ଯେ ଇଏ ବିଜେପିର ସମ୍ପୃକ୍ତି ଅଛି ଏହା ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଖରେ ଇଏ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍ ଏବଂ ଗୋଟେ କାଉନସିଲର୍ଙ୍କ ହତ୍ୟା ହୋଇଛି ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଜେପିର ପ୍ରାର୍ଥୀ ଏମଏଲଏ ଯିଏ ଠିଆ ହୋଇଥିଲା ସେ ନିଜେ ଷ୍ଟେଟମେଣ୍ଟ ଦେଇଛି ଯେ ଯେଉଁମାନେ ଏସବୁ ଘଟଣା ଘଟାଇଛନ୍ତି ଭାରତୀୟ ଜନତା ପାର୍ଟି ଲୋକ ହୁଏତ ତାର ଗୁରୁତ୍ୱ ବଢ଼ିଯାଇଛି ଛତ୍ରପୁର କାଉନସିଲର ହତ୍ୟା ଅଭିଯୁକ୍ତର ବୟାନ ପରେ ଗୋଲକ ଧନ୍ଦାରେ ପଡ଼ିଛନ୍ତି ଗୋଲକ ହେଲେ ତାଙ୍କ ପଛରେ ବିଜେପି ଛିଡ଼ା ହୋଇଥିବା ବେଳେ ବିଜେଡି କହୁଛି ଆଇନ ତା ବାଟରେ ଯିବ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଲୋକ ମିଶ୍ରଙ୍କ ସହ ଶିବାନନ୍ଦ ଦାସ ଇଟିଭି ନ୍ୟୁଜ୍ ବରଗଡ଼ରେ ପୁଣି ଚାଷୀ ଆତ୍ମହତ୍ୟା ବିଷପ୍ରୀ ପ୍ରାଣ ହାରିଛନ୍ତି ବରଗଡ଼ ସଦର ବ୍ଲକ ତୋରା ଗାଁର ଚାଷୀ ଅକ୍ଷୟ ଧରେ ଫସଲ ନଷ୍ଟ ହେବା ସାଙ୍ଗକୁ ଋଣ ଚିନ୍ତା ଯୋଗୁଁ ଅକ୍ଷୟ ଜୀବନ ହାରିଥିବା ଅଭିଯୋଗ ଆଣିଛନ୍ତି ପରିବାରବର୍ଗ ଏ ଘଟଣା ପାଇଁ ନକଲି କୀଟନାଶକ ଏବଂ ସରକାରୀ କଳର ଭୂମିକାକୁ ଦାୟୀ କରିଛି ବିଜେପି କୃଷିମନ୍ତ୍ରୀ କହିଛନ୍ତି ଘଟଣାରେ ସ୍ଥାନୀୟ ପ୍ରଶାସନକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବରଗଡ଼ରେ ପୁଣି ଚାଷୀ ଆତ୍ମହତ୍ୟା ସଦର ବ୍ଲକ ତୋରା ଗାଁର ଅକ୍ଷୟ ଧରେଇ ଗତ ରାତିରେ ବିଷ ପିଇଥିଲେ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ପରିବାର ଲୋକେ କହିଛନ୍ତି ଫସଲ ନଷ୍ଟ ଓ ଋଣ ଭାର ଯୋଗୁଁ ଅକ୍ଷୟ ଆତ୍ମହତ୍ୟା କରିଛନ୍ତି ଘଟଣା କିଛି ନାହିଁ 4-5 ଦିନ ହେଲା ତାଙ୍କ ବାପା ଜିନ୍ଦା ଟେନସନରେ ଥିଲେ ବୋଧେ ଲାଗୁଛି ଆସି ଆତ୍ମହତ୍ୟା ହେଲା ପୁରା 70% ଖରାପ ହେଇଛି କଣ ତାସ କରୁଥିଲୁ ଆଜ୍ଞା ମୋର ମନ ଚିନ୍ତା କରିନେଲା ଲାଗୁର ତୁ ହେଇଗଲା ଇଏ ହେଉଛି ଅକ୍ଷୟଙ୍କ ଧାନ କ୍ଷେତର ଦୃଶ୍ୟ 9 ଏକର ଜମିରେ ଚାଷ କରିଥିଲେ ଅକ୍ଷୟ ଧରେଇ ସମବାୟ ସମିତି ବ୍ୟାଙ୍କ ମହାଜନଙ୍କ ଠାରୁ ମିଶାଇ ପ୍ରାୟ 9 ଲକ୍ଷ ଟଙ୍କା କରଜ କରିଥିଲେ ଆଉ 2 ମାସ ତଳେ ଲାଗିଲା ଚକଡ଼ା ପୋକ କୀଟନାଶକ ପ୍ରୟୋଗ କରିଥିଲେ ବି କିଛି ଲାଭ ହେଲାନି ଉଜୁଡ଼ି ଗଲା ପୁରା ଫସଲ ଏ ଘଟଣା ନେଇ ସରକାରୀ କଳକୁ ଦାୟୀ କରିଛି ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି ବରଗଡ଼ ଜିଲ୍ଲାରେ ରୋଗପୋକ ନିୟନ୍ତ୍ରଣ ପାଇଁ ସରକାରଙ୍କ ପକ୍ଷରୁ ଦିଆଯାଉଛି ନକଲି କୀଟନାଶକ ଛତିଶଗଡ଼ର ଅସାଧୁ ବ୍ୟବସାୟୀଙ୍କ ସହ ହାତ ମିଳାଇଛନ୍ତି ଜିଲ୍ଲାର କୃଷି ଅଧିକାରୀ ସେପଟେ କୃଷିମନ୍ତ୍ରୀ କହିଛନ୍ତି ଜାଲ ଔଷଧ ନେଇ ଅଭିଯୋଗ ମିଳିଛି ଏନେଇ ବରଗଡ଼ କୃଷି ଉପନିର୍ଦ୍ଦେଶକଙ୍କୁ ମଗାଯାଇଛି ରିପୋର୍ଟ ଚକଡ଼ା ପୋକରେ ଔଷଧ ବିଛିଛି
ଏବଂ 10-15 ଔଷଧ ଖର୍ଚ୍ଚ ବି ବହୁତ କରିଛି, କିନ୍ତୁ ଛତିଶଗଡ଼ରୁ ଆପଣଙ୍କର ବ୍ୟାପକ ମାତ୍ରାରେ ଜାଲିଆତି ଔଷଧ ଆସୁଛି, ସେଥିରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ମଧ୍ୟ ସମ୍ପୃକ୍ତ, ସେ ଔଷଧ ଆଣିବାରେ ସରକାରୀ ଔଷଧ ଯାହା ବିକୁଛି ଜାଲିଆତି ଔଷଧ, ଏଭଳି କାରଣ ନେଇକରି ଚାଷୀ ଆଜି ଏ ରାଜ୍ୟର ତଲିତଲାନ୍ତ ହୋଇସାରିଲା। ମୁଁ ମଧ୍ୟ ଆକୁ ଏନକ୍ୱାରି କରାଉଛି ଯେ କେଉଁଠୁ କିଣିଥିଲ, କେତେ କିଣିଥିଲ, ତାର କ୍ୱାଲିଟି କିଏ ଦେଖିଥିଲା, ଏଗୁଡ଼ାକୁ ମଧ୍ୟ ମୁଁ ଭେରିଫାଏ କରୁଛି, ଏବଂ ଏଭଳି ଯଦି କେଉଁଠି ଅବହେଳା ହୋଇଥାଏ ତା ପ୍ରତି କଠୋର କାର୍ଯ୍ୟବିଧାନ କରାଯିବ। ବରଗଡ଼ରେ ନକଲି କୀଟନାଶକ କାରବାର ନେଇ 10 ଦିନ ତଳେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ ଚାଷୀ। ଗୋଟିଏ ପଟେ ଅନିୟମିତ ବର୍ଷା, ଅନ୍ୟପଟେ ନକଲି କୀଟନାଶକ ଜନିତ କୃତ୍ରିମ କାରଣ ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ, ଫଳରେ ଗତ ସପ୍ତାହକ ଭିତରେ ବରଗଡ଼ରେ ପ୍ରାଣ ହାରିଲେଣି 3 ଜଣ ଚାଷୀ। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ। ଚାଷୀଙ୍କ ବିଭିନ୍ନ ସମସ୍ୟା ଏବଂ ଦାବି ପୂରଣ ପାଇଁ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ଭୁବନେଶ୍ୱରରେ ହୋଇଛି ବିଶାଳ କୃଷକ ସମାବେଶ। ଚାଷୀଙ୍କ ସମସ୍ୟା ଦୂର କରିବା ନେଇ ସରକାରଙ୍କ ଉଦାସୀନତାକୁ କୃଷକ ନେତାମାନେ ସମାଲୋଚନା କରିଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ, ଭାଗ ଚାଷୀ ସୁରକ୍ଷା ଆଇନ, ଚାଷୀଙ୍କୁ ପେନ୍ସନ ବ୍ୟବସ୍ଥା କରିବାକୁ ଦାବି କରାଯାଇଛି। ଏହି ଆନ୍ଦୋଳନରେ ପଶ୍ଚିମ ଓଡ଼ିଶାର ନେତାମାନଙ୍କ ସହିତ ଯୋଗ ଦେଇଥିଲେ ଜୟ କିଷାନ ଆନ୍ଦୋଳନର ପ୍ରତିଷ୍ଠାତା ଯୋଗେନ୍ଦ୍ର ଯାଦବ। ସେପଟେ ଚାଷୀଙ୍କୁ କ୍ଷତିପୂରଣ ଏବଂ ଋଣ ଛାଡ଼ ପ୍ରସଙ୍ଗରେ ପରସ୍କରକୁ ଟାର୍ଗେଟ୍ କରିଛନ୍ତି ବିଜେପି ଓ ବିଜେଡି। ମେଣ୍ଟକୁ ନବୀନଙ୍କ ନାଁ ଏବଂ ବିଜେପିର ମିଶନ 120କୁ ନେଇ ବିଜେଡି ସୁପ୍ରିମୋଙ୍କ ବୟାନ ପରେ ରାଜ୍ୟ ରାଜନୀତି ସରଗରମ। ଆସନ୍ତା ନିର୍ବାଚନରେ 3 ଦଳ ଏକାଏକା ଲଢ଼ିବା ଏକ ପ୍ରକାର ସ୍ୱଷ୍ଟ ହୋଇଯାଇଛି। ଏପଟେ ନବୀନଙ୍କ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିଜେପି କହିଛି ବିଜେଡି ଦୁର୍ବଳ ହେଉଛି, କଂଗ୍ରେସର ପ୍ରତିକ୍ରିୟା ହେଉଛି ଆଗରୁ ଆକଳନ କେବଳ ବାହାସ୍ଫୋଟ। ଗତକାଲି ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ନବୀନ ଦେଇଥିଲେ ଏହି ମନ୍ତବ୍ୟ। ମେଣ୍ଟ ସମ୍ଭାବନାକୁ ତ ସ୍ପଷ୍ଟ ଭାବେ ଖଣ୍ଡନ କଲେ, ତା ସହିତ 2019ରେ ପୁଣି ସରକାର ଗଢ଼ିବେ ବୋଲି ଦୃଢ଼ୋକ୍ତି ବି ପ୍ରକାଶ କଲେ। ନବୀନଙ୍କ ମନ୍ତବ୍ୟ ପରେ ରାଜ୍ୟରେ ତ୍ରିମୁଖୀ ଲଢ଼େଇର ଚିତ୍ର ସ୍ପଷ୍ଟ ହେଉଥିବା ବେଳେ ଏପଟେ ବିଜେପି ଓ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି। ବିଜେପି କହିଛି ନବୀନଙ୍କ ମନରେ ଛନକା ପଶିଛି, ସେପଟେ ବିରୋଧୀ ଦଳ ନେତା କହିଛନ୍ତି ନିର୍ବାଚନ ଫଳାଫଳ ସବୁବେଳେ ଅନିଶ୍ଚିତ ଥାଏ, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏହା ଆକଳନ। ବହୁ ଲୋକ ବାହସ୍ଫୋଟ ମାରିଥାନ୍ତି, ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଜିତିବୁ ବୋଲି କହିଥାନ୍ତି, ସେ ଭାଷା ମୁଁ ଶିଖିନାହିଁ। ଆମେ ଚେଷ୍ଟା କରିବୁ ନବୀନ ବାବୁଙ୍କୁ କ୍ଷମତାରୁ ହଟାଇବା ପାଇଁ, ଅତେ ନବୀନ ବାବୁଙ୍କ ସାଙ୍ଗରେ ମିଶି ନିର୍ବାଚନ ଲଢ଼ିବା କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଏ କଥା ପ୍ରମାଣିତ କରୁଛି ଯେ ଆଜିକା ତାରିଖରେ ଦୁର୍ବଳ ଅବସ୍ଥାରେ ବିଜୁ ଜନତା ଦଳ ଅଛି, ତା ମନରେ ଛନକା ପଶିଯାଇଛି ଏବଂ ସେ ଛନକାକୁ ସାଧାରଣ ଲୋକଙ୍କଠାରୁ ଅଲଗା କରିବା ପାଇଁ ଏଭଳିଆ ବକ୍ତବ୍ୟ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। କିଛିଦିନ ତଳେ କଂଗ୍ରେସ ସହ ବିଜେଡିର ମେଣ୍ଟ ସମ୍ଭାବନାର ସଙ୍କେତ ଦେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଥିଲେ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ନବୀନ ଟ୍ୱିଟ୍ କରି କଂଗ୍ରେସ ଓ ବିଜେପିଠାରୁ ସମ ଦୂରତା କଥା କହିଥିଲେ ବି ଚର୍ଚ୍ଚା ଥମିନଥିଲା। ଏବେ ନବୀନ ମେଣ୍ଟ ସମ୍ଭାବନାକୁ ନା କହିଛନ୍ତି, ଯାହା ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇଛି। ଆଜ୍ଞା, ଦଳର ସର୍ବୋଚ୍ଚ କର୍ତ୍ତା ହେଲେ ଦଳ ସଭାପତି, ଦଳ ସଭାପତିଙ୍କ ଉକ୍ତିଟାକୁ ହିଁ ଫାଇନାଲ ଧରାଯିବା ଉଚିତ। ସେ ବିଷୟରେ କୌଣସି ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ ପଚାରିବାର ଅବକାଶ ନଥିବା ଉଚିତ। ଆଜ୍ଞା, ସେ ବିଷୟରେ ପ୍ରାଞ୍ଜଳ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ବା ଦଳ ସଭାପତି ଯେ ସେ ଉତ୍ତର ଦେଇସାରିଛନ୍ତି, ତେଣୁ ପ୍ରବକ୍ତାଙ୍କର କହିବାର କୌଣସି ଅବକାଶ ନାହିଁ। ଅମିତ ଶାହାଙ୍କ ମିଶନ 120, ନବୀନଙ୍କ 2019 ବିଜୟର ଦୃଢ଼ୋକ୍ତି, ଏହା ଭିତରେ ଚାଲିଥିବା ବୟାନବାଜିକୁ ନେଇ ରାଜ୍ୟ ରାଜନୀତି ସରଗରମ। ଭୁବନେଶ୍ୱରରୁ ଶିବାନନ୍ଦ ଦାସ ଓ ମୟରଞ୍ଜନ ମହାନ୍ତି, ଇଟିଭି ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ ସରିଲା 72 ଘଣ୍ଟିଆ ଅବଜରଭେସନ ତଥାପି ଜଗା କାଳିଆଙ୍କ ଉପରୁ ଟଳିନି ସଙ୍କଟ ଏବେ ବି ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି ଏହି ଦୁଇ ଶିଶୁ ଦିଲ୍ଲୀ ଏମ୍ସ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଦୁଇ ଶିଶୁଙ୍କର ଅବସ୍ଥା ସ୍ଥିର ଅଛି ଧୀରେ ଧୀରେ ସେମାନଙ୍କର ଅବସ୍ଥାରେ ସୁଧାର ଆସୁଛି ତଥାପି ଆହୁରି 7 ଦିନ ସେମାନେ ଆଇସିୟୁରେ ରହିବେ ବିଶେଷଜ୍ଞଙ୍କ କହିବା ମୁତାବକ ଦୁଇ ଶିଶୁଙ୍କର ହୃତ୍ପିଣ୍ଡ ଫୁସ୍ଫୁସ୍ ଠିକ୍ ଭାବରେ କାମ କରିବା ଦରକାର ଦୁହିଁଙ୍କ ଭିତରୁ ଜଣଙ୍କର କିଡ୍ନି ଠିକ୍ ଭାବରେ କାମ କରୁନଥିବାରୁ ଏବେଠୁ କିଛି କହିବା ମୁସ୍କିଲ ସେପଟେ ଜଗା କାଳିଆଙ୍କ ଚିକିତ୍ସା ପାଇଁ କନ୍ଧମାଳ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ ଗୋଟିଏ ଦିନର ଦରମା ଦାନ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ ଯେଉଁ ପ୍ରକାରର ଅବସ୍ଥା ସବୁ ରହିବା କଥା ଠିକ୍ ଠିକ୍ ଭାବରେ ତାହା ରହିପାରିନାହିଁ କାରଣ ତାଙ୍କର ଚେତାରେ ସମ୍ବନ୍ଧ ବିଶେଷ ଭାବରେ ଉନ୍ନତି ହୋଇନାହିଁ ସେମାନେ ଖାଲି ଆଖି ମେଲା କରୁଛନ୍ତି ତା ଭିତରୁ ଜଣେ ଅଚେତ ପୁରା ରହିଛନ୍ତି ଏବଂ ଦୁଇ ଜଣଙ୍କର କିଡ଼ନୀ ବା ବୃକକ ଭଲ କାମ କରୁନି ସେମାନଙ୍କର ଡାୟାଲିସିସ୍ ରହିଛି ତେଣୁ ମୋଟ ଉପରେ ଏଥିପାଇଁ ଆଉ ଅଧିକ ସମୟ ଲାଗିପାରେ ସବୁ ଇନ୍ଷ୍ଟ୍ରକ୍ସନ୍ ଆମେ ଦେଇଥିଲୁ ସବୁ ଅଫିସର୍ସ ମାନଙ୍କୁ ଗୋଟେ ୱାନ୍ ଡେ ସାଲାରୀ ଡୋନେସନ୍ କରିବା ପାଇଁ ଏପର୍ଯ୍ୟନ୍ତ ପାଖାପାଖି 4-5 ଲକ୍ଷ କଲେକ୍ସନ୍ ହେଇଛି ଯେତେବେଳେ ସେମାନେ ଫେରି ଆସିବେ ତାଙ୍କର ପୋଷ୍ଟ ଅପରେଟିଭ୍ ଔଷଧ ଆର୍ କ'ଣ କିଛି ହେବା ପାଇଁ ତାଙ୍କୁ ଆମେ ଦେବା ପାଇଁ ଆମେ ଭାବୁଛୁ ଆମେ ଆଶା ରଖୁଛୁ ଆହୁରି ଟିକେ ଅଧିକ କଲେକ୍ସନ୍ ହେଇପାରିବ ବିତିଲା 3 ସପ୍ତାହ ଧରାପଡ଼ିଲେନି କୁନ୍ଦୁଲି ଗଣଦୁଷ୍କର୍ମର ଅଭିଯୁକ୍ତ ସେପଟେ ବାରମ୍ବାର ହସ୍ପିଟାଲ ଆସିବା ଏବଂ ପୋଲିସ ଜେରାର ସମ୍ମୁଖୀନ ହେବା ନେଇ ମାନସିକ ସ୍ତରରେ ଭାଙ୍ଗି ପଡ଼ୁଛନ୍ତି ପୀଡ଼ିତା ତେଣୁ ଅଧିକ ଏବଂ ଉନ୍ନତ କାଉନ୍ସେଲିଂ ପାଇଁ ପୀଡ଼ିତାଙ୍କୁ ଜୟପୁର ହସ୍ପିଟାଲରୁ କୋରାପୁଟ ନେଇଯାଇଛି ଶିଶୁ ସୁରକ୍ଷା କମିଟି ଆଉ ଯଦି ଦରକାର ପଡ଼େ ତାହେଲେ ତାଙ୍କୁ ଉନ୍ନତ କାଉନ୍ସେଲିଂ ପାଇଁ ବାହାରକୁ ନିଆଯିବ ବୋଲି କହିଛି ସିଡବ୍ଲ୍ୟୁସି ଶାରୀରିକ ଭାବେ ସୁସ୍ଥ କିନ୍ତୁ ମାନସିକ ସ୍ତରରେ ଦୁର୍ବଳ କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ନେଇ ବଢ଼ିବାରେ ଲାଗିଛି ଚିନ୍ତା ମା ପାଖକୁ ଯିବାକୁ ଚାହୁଁଛନ୍ତି ପୀଡ଼ିତା କିନ୍ତୁ ସୁରକ୍ଷା ଦୃଷ୍ଟିରୁ ପାଖକୁ ନେବାକୁ ଚାହୁଁନାହାନ୍ତି ପରିବାର ଏଭଳି ସ୍ଥିତିରେ ନାବାଳିକାଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ମୁଣ୍ଡକୁ ନେଇଛି ଜିଲ୍ଲା ଶିଶୁ ସୁରକ୍ଷା କମିଟି ଜୟପୁର ହସ୍ପିଟାଲରୁ ଡିସ୍ଚାର୍ଜ କରାଯିବା ପରେ ଅଧିକ କାଉନ୍ସେଲିଂ ପାଇଁ ପୀଡ଼ିତାଙ୍କୁ ନିଆଯାଇଛି କୋରାପୁଟ ସିଡବ୍ଲ୍ୟୁସି କହିଛି ନାବାଳିକାଙ୍କୁ ତାଙ୍କ ପରିବାର ଓ ସାଙ୍ଗସାଥୀଙ୍କ ଗହଣରେ କିଭଳି ପୂର୍ବଭଳି ରଖାଯାଇପାରିବ ତାର ବ୍ୟବସ୍ଥା କରାଯିବ ତାର କାଉନ୍ସିଲର୍ ସେ କହିଲା ଯେ ସେ ଗୋଟେ ଅଲଗା ଶିଷ୍ୟ ରହିବ ଯେଉଁଠିକି ପାଠ ପଢ଼ିବ ତାର ସାଙ୍ଗସାଥୀମାନେ ଥିବା ଦରକାର ମାନେ ତାର ପାଠ ପଢ଼ିବା ବୟସ ସାଙ୍ଗସାଥୀ ଦରକାର ତେଣୁ ଆମେ ତାକୁ ଗୋଟେ ଅଲଗା ଗୋଟେ ଶିଷ୍ୟ ବାଛିଛୁ ଯେଉଁଟାକି ତାକୁ ରଖିବୁ କାନ୍ଦୁଛି ଯେତେବେଳେ ମୋତେ ମା ପାଖକୁ ନେଇଚାଲ ତାକୁ ମନା କରାଯାଉଛି ନାହିଁ ତୁ କ୍ଷତିପୂରଣ ନ ପାଇବା ପର୍ଯ୍ୟନ୍ତ ଆମେ ତୋତେ ନେବୁନୁ ଘରକୁ ତ ସେଥିଲାଗି ନିଶ୍ଚିନ୍ତ ଭାବେ ସେ ଡିପ୍ରେସନ୍ରେ ରହୁଛି ଆଉ ତାକୁ ମେଣ୍ଟାଲି ଟର୍ଚର୍ ହେଉଛି ଯେଉଁଥିପାଇଁ କି ତାର ଦେହ ବାରମ୍ବାର ଖରାପ ହେଉଛି ଗଣ ଦୁଷ୍କର୍ମକୁ ବିତିଲାଣି 3 ସପ୍ତାହ ଚିହ୍ନଟ ହୋଇପାରିଲେନି ଅଭିଯୁକ୍ତ ଗିରଫଦାରୀ ତ ଦୂରର କଥା ଗତ 27 ତାରିଖରେ କୋରାପୁଟ ଜେଏମ୍ଏଫ୍ସି କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ପରେ ତାଙ୍କୁ ରଖାଯାଇଥିଲା ଲାଇଫ୍ ଷ୍ଟେ ହୋମ୍ରେ ଅସୁସ୍ଥ ହେବାରୁ ଦିନକ ପରେ ଭର୍ତ୍ତି କରାଯାଇଥିଲା ଜୟପୁର ହସ୍ପିଟାଲରେ ପରିବାର ଲୋକେ ଅଭିଯୋଗ କରିଛନ୍ତି ବାରମ୍ବାର ଡାକ୍ତରଖାନା ଆଣିବା ହସ୍ପିଟାଲରେ ପୋଲିସର ଘନ ଘନ ଜେରା କରିବା ଯୋଗୁଁ ମାନସିକ ସ୍ତରରେ ପୀଡ଼ିତା ଦୁର୍ବଳ ହୋଇପଡ଼ୁଛନ୍ତି ଏମିତିକି ସେ ଆତ୍ମହତ୍ୟା କରିବା ପାଇଁ କହୁଥିବା ନାବାଳିକାଙ୍କ ଖୁଡ଼ି କହିଛନ୍ତି ଡାକ୍ତର କିନ୍ତୁ ସ୍ପଷ୍ଟ କରିଛନ୍ତି ଯେ ପୀଡ଼ିତାଙ୍କର କୌଣସି ପ୍ରକାର ରୋଗ ନାହିଁ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ପୁଲିସ ବାଲା ବାରମ୍ବାର ପଚାରୁଛନ୍ତି ଆଉ ସେ ଡକ୍ଟର ଯାଇ ପ୍ରେସର କରୁଛି ଝିଅ ମୁଁ ଆତ୍ମହତ୍ୟା କରିଦେବି ମୋତେ କାହିଁକି ମୁଁ ବାହାରକୁ ଯିବାକୁ ଚାହିଁଲି ଭଲରେ ଥିବି ବୋଲି ଚାହିଁଲି ଏଠି ଆଣି ଆହୁରି ମୋତେ କ'ଣ ପାଇଁ ରଖିଛ ଏବେ ତାଙ୍କ ହାତରେ ଗୋଟେ ଦିନ ଟେକି ଦେଲାରୁ ଏବେ ମୋତେ ଆଇଡି କାର୍ଡ ନଥିଲା ବିନା ତୁ ମେଡିକାଲରେ ଆ ନା କହୁଛନ୍ତି କୁନ୍ଦୁଲି ପୀଡ଼ିତାଙ୍କ ସ୍ୱାସ୍ଥ୍ୟତା ପୁରା ସ୍ଥିର ଅଛି କୌଣସି ପ୍ରକାର ତାର ଇନଭେଷ୍ଟିଗେସନ ସବୁ କରାହେଲା ତାର କୌଣସି ଚେଷ୍ଟ ଏକ୍ସ ଠିକ୍ ଅଛି ଆଉ ବ୍ଲଡ୍ର ଭିଡିଆର୍ଏଲ୍ ସିରମ କ୍ରିଏଟିନିନ୍ ଆଉ ସବୁ ପାରାମିଟର ବ୍ଲଡ୍ ସୁଗାର ଏଭ୍ରିଥିଙ୍ଗ ସବୁ ନର୍ମାଲ ଆସିଛି ଗଣ ଦୁଷ୍କର୍ମକାରୀଙ୍କ ପତ୍ତା ପାଉନି କ୍ରାଇମବ୍ରାଞ୍ଚ ତଦନ୍ତରେ ବାଟବଣା ପୋଲିସ ଅସୁସ୍ଥ ପୀଡ଼ିତାଙ୍କୁ କରୁଛି ଘନ ଘନ ଜେରା ପରିବାର ଓ ସାଙ୍ଗସାଥୀଙ୍କଠାରୁ ଦୂରେଇ ରହିବା ନାବାଳିକାଙ୍କୁ କରୁଛି ମାନସିକ ସ୍ତରରେ ଦୁର୍ବଳ କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ ଇଟିଭି ନ୍ୟୁଜ୍ ସ୍ୱଚ୍ଛତା ପାଇଁ ସରକାରଙ୍କ କେତେ କ'ଣ ଯୋଜନା ବିଜ୍ଞାପନ ଏବଂ ସଚେତନତା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା କିନ୍ତୁ ବାସ୍ତବରେ କେତେ ସଫଳ ହୋଇଛି ଅଭିଯାନ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ପାଇଁ ପର୍ଯ୍ୟାପ୍ତ ଟଏଲେଟ୍ ରହିଛି କି ମୟୂରଭଞ୍ଜରୁ ଦେଖିବା ଇଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ ସ୍ୱଚ୍ଛତା ହେଉଛି ସଂସ୍କୃତିର ପ୍ରତୀକ ପିଲାମାନଙ୍କୁ ଯେଉଁଠି ଏମିତି କିଛି ପଢ଼ାଯାଏ ସେଠି କେମିତି ରହିଛି ସ୍ୱଚ୍ଛତା ଦେଖନ୍ତୁ ଏହା ହେଉଛି ମୟୂରଭଞ୍ଜ ଜିଲ୍ଲାର ମହେଶ ୟୁପି ସ୍କୁଲର ଦୃଶ୍ୟ
ଏଠାରେ ଟଏଲେଟ୍ ଭିତରେ ଗଛ ଉଠିଲାଣି, ଯାହାକି ବ୍ୟବହାର ଯୋଗ୍ୟ ନୁହେଁ। କିଛି ସ୍କୁଲରେ ଶୌଚାଳୟ ଥିଲେ ବି ପାଣି ଆସୁନଥିବାରୁ ସେସବୁ ବ୍ୟବହାର ଯୋଗ୍ୟ ହୋଇପାରୁନି। ଜିଲ୍ଲାର ପ୍ରମୁଖ ସ୍କୁଲ ଏମକେସି ହାଇସ୍କୁଲରେ ସଙ୍ଗୀନ ଅବସ୍ଥା, ଶୌଚାଳୟ କବାଟ ଭାଙ୍ଗିଗଲାଣି। ଛାତ୍ରୀମାନଙ୍କ ପାଇଁ ଯେଉଁ ଗୋଟିଏ ଟଏଲେଟ୍ ଅଛି ସେଠାକୁ ମଧ୍ୟ ପାଣି ଆସୁନି। ସେହିପରି ଯମୁନା ଦେଇପୁର ୟୁପି ସ୍କୁଲ ପରିସର ଏକ ପ୍ରକାର ମୁକ୍ତ ଶୌଚାଳୟରେ ପରିଣତ ହୋଇଛି। 165 ଟୋଟାଲ ପିଲା, 1-8 ପର୍ଯ୍ୟନ୍ତ, ପାଇଖାନା ନାହିଁ, ବାଥରୁମ୍ ନାହିଁ, ପାଣିର ସୁବିଧା ନାହିଁ, ପାଣି ଯେଉଁଗୁଡ଼ା ଅଛି ସେଗୁଡ଼ା ୟୁଜ୍ କରିହେଉନି, ପିଲାମାନେ ୟୁଜ୍ କରିପାରୁନାହାନ୍ତି, ଆମର ତ ସୁବିଧା ଆହୁରି ଅଧିକା। ଗନ୍ଧରେ ପିଲାମାନେ ଆଦୌ ବସିପାରୁନାହାନ୍ତି କି ଆମେ ରହିବା ପାଇଁ ବି, ମାନେ 10-4 ଭିତରେ ଆମେ ରହିବା ବି ବହୁତ କଷ୍ଟକର ହୋଇପଡ଼ୁଛି। ଆଉ ଏଠିକାର ତ ଲୋକମାନେ ଯେହେତୁ ସଚେତନ ନୁହନ୍ତି, ତେଣୁ ତାଙ୍କେ ପ୍ରତି ମାସ ମିଟିଂ ଡାକିଲେ ବି ଏକରେ ଯାହା କେତେ ଜଣ ଆସୁଛନ୍ତି ସେମାନଙ୍କୁ ଆମେ କହିଲେ ବି ତ ସେମାନଙ୍କ ସାଥିରେ ପାରି ହେବନି। ଆମେ ଟିକେ ସଫା କରିଦେଲା ବେଳକୁ ତାର ଦିନ ଆସିଲା ବେଳକୁ ସେଠି ଝାଡ଼ା ଫେରୁଛନ୍ତି। ଯେତେଗୁଡ଼ିକ ପାଇଖାନା ଅଛି ତାର ଡୋର୍ ନାହିଁ, ଡୋର୍ ଉଡ଼ିକି ପଡ଼ିଯାଇଛି। କେବଳ 650 ଉପରେ ଝିଅ ଏଠି ପାଠ ପଢ଼ୁଛନ୍ତି, କିନ୍ତୁ ଝିଅ ପିଲାମାନଙ୍କ ପାଇଁ ଗୋଟିଏ ମାତ୍ର ତାଙ୍କର ଶୌଚାଳୟ ରହିଛି, ସେ ତାର ବି ମଧ୍ୟ ପାଣି ବ୍ୟବସ୍ଥା ଠିକ୍ ହୋଇପାରିନାହିଁ। ଆମେ ବାରମ୍ବାର ଲେଖିଲା ପରେ ମଧ୍ୟ ତାର ବ୍ୟବସ୍ଥା ସୁଚାରୁ ରୂପେ ହୋଇପାରୁନି। ଆଦିବାସୀ ବହୁଳ ଏହି ଜିଲ୍ଲାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମୁଦାୟ 4490 ସରକାରୀ ସ୍କୁଲ ରହିଛି, ଯେଉଁଠି କେବଳ ଛାତ୍ରୀଙ୍କ ପାଇଁ ଥିବା ଟଏଲେଟ୍ ସଂଖ୍ୟା 2496। ଏହାସହ ସାଧାରଣ ଟଏଲେଟ୍ ସଂଖ୍ୟା 2068। ସରକାରୀ ତଥ୍ୟ ଗୋଟିଏ କଥା କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଜିଲ୍ଲା ପ୍ରଶାସନର ରିପୋର୍ଟ କହୁଛି 200ରୁ ଅଧିକ ପାଇଖାନା ଏବେ ବି ଅଚଳ ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ 844 ୟୁରିନାଲ ପାଣି ବ୍ୟବସ୍ଥା ନଥିବାରୁ ବ୍ୟବହାର ହୋଇପାରୁନାହିଁ। ସ୍କୁଲ ଗୁଡ଼ାକରେ ତ ଯେଉଁଗୁଡ଼ା ନାହିଁ ପାଇଖାନା ନିଶ୍ଚୟ କ୍ଷତିକାରକ, ସେଗୁଡ଼ାକ ମାନେ ଷ୍ଟେପ୍ ନିଆଯାଉଛି ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ସ୍ୱତନ୍ତ୍ର ଭାବରେ ଝିଅ ପିଲା ପୁଅ ପିଲା ପାଇଁ ଅଲଗା ପାଇଖାନା ସୁବିଧାରେ ଚାଲିଛି। ସେଇଟା ଯଦି ନ ହୁଏ ତାହେଲେ ଆମର ଟ୍ରୁ ସେନ୍ସରେ ଏ ଯେଉଁ ଫୁଲ୍ ଡେଫେକେସନ ଫ୍ରି ଆମେ ତାକୁ କହିପାରିବା ନାହିଁ। ସ୍କୁଲରେ ପ୍ରପର ୱାଟର ସପ୍ଲାଏ ହେଇଛି କି ନାହିଁ ଆମେ ସେଗୁଡ଼ିକ ସବୁ ସ୍କୁଲରୁ କଲେକ୍ଟ କରୁଛୁ। ବର୍ତ୍ତମାନ ଆସିଗଲେ ଆମର ସେ ସର୍ଭେ ଡାଟା ପାଇଗଲେ ଆମେ ଆମର ଷ୍ଟାଟିଷ୍ଟିକ୍ସ ଆମେ ଜାଣିପାରିବୁ କେଉଁ ସ୍କୁଲରେ ଆମର ୱାଟର ସପ୍ଲାଏ ରିକ୍ୱାୟାରମେଣ୍ଟ ଅଛି ଆଣ୍ଡ କେଉଁ ସ୍କୁଲରେ ନାହିଁ, ସେ ଅନୁସାରେ ଆମେ ବଜେଟିଂ କରିବୁ। ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସ୍ୱଚ୍ଛତାର ନାରା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଆମ ଶୈକ୍ଷିକ ପରିବେଶର ଅବସ୍ଥା ଏମିତି। ସରକାରଙ୍କ ସ୍ୱଚ୍ଛତା ନାରା କେବେ ବାସ୍ତବତାରେ ପରିଣତ ହେବ ତାକୁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ। ମୟୂରଭଞ୍ଜରୁ ରାଧାଶ୍ୟାମ ପ୍ରଧାନ, ଇଟିଭି ନ୍ୟୁଜ୍। କାର୍ତ୍ତିକ ଶେଷ ସୋମବାରରେ ବିଭିନ୍ନ ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼, ଧବଳେଶ୍ୱର ପୀଠରେ ଶହ ଶହ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ ଲାଗି ଭିଡ଼ ଜମାଇଛନ୍ତି। ମହାଦେବଙ୍କ ପ୍ରାତଃ ଦର୍ଶନ ଲାଗି ବଡ଼ି ଭୋରରୁ ମନ୍ଦିରରେ ଧାଡ଼ି ଲଗାଇଥିଲେ ଶ୍ରଦ୍ଧାଳୁ। ଶେଷ ସୋମବାର ଏବଂ ପଞ୍ଚୁକ ବ୍ରତରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପଞ୍ଚୁକ ଲାଗି ମଞ୍ଚେଶ୍ୱର ଏବଂ ଧବଳେଶ୍ୱର ଘାଟିରେ ଅଧିକ 8 ଡଙ୍ଗାର ବ୍ୟବସ୍ଥା କରାଯାଇଛି। ସେହିଭଳି ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ପୀଠରେ ମୁତୟନ ରହିବେ 15 ପ୍ଲାଟୁନ୍ ଫୋର୍ସ। ବାବାଙ୍କ ପ୍ରତି ତ ସବୁ ବର୍ଷ ଆମେ ଦର୍ଶନ କରିବାକୁ ଆସୁ, ଏଇ ବର୍ଷ ଆସିଛି ବି ଦର୍ଶନ କରିବା ପାଇଁ, ମାନସିକ କରିକି ଆସିଛି। ଭଲ ଭଗବାନ ଘର ଲୋକଙ୍କୁ ଭଲ ରଖିବେ, ସମସ୍ତଙ୍କୁ ଭଲ କରନ୍ତୁ, ଏଇଆ ଭଲ ପରିବେଶ, ଶାନ୍ତି ଶୃଙ୍ଖଳା, ପୋଲିସମାନଙ୍କ ଯୋଗୁଁ ସହଯୋଗ ବି ରହିଛି, ଭକ୍ତମାନଙ୍କ ସହ ଭଲ। ଆସନ୍ତା ମଙ୍ଗଳବାର ଠାରୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ ପଞ୍ଚୁକ ଯାତ୍ରା ଆରମ୍ଭ ହେବ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଶନିବାର ଦିନ ସମାପନ ହେଉଛି। ଯେହେତୁ କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ପ୍ରଭୁଙ୍କ ପାଖରେ ବଡ଼ସିଂହାର ବେଶରେ ପୁରା ସଜ୍ଜିତ ହୁଅନ୍ତି, ସେଥିଲାଗି ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ମୁଖ୍ୟ ବେଶ ହେଉଛି ଆମ ତ୍ରୟୋଦଶୀ ଗୁରୁବାର ଦିନ ଏବଂ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ଦିନ ସ୍ୱତନ୍ତ୍ର ବେଶରେ ପ୍ରଭୁଙ୍କୁ ସଜ୍ଜିତ କରାଯାଏ। କାର୍ତ୍ତିକ ଏକାଦଶୀ ତିଥିରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ ହେବ ପଞ୍ଚୁକ ବ୍ରତ, ଆଉ ଏଥିଲାଗି ଶ୍ରୀକ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାର୍ତ୍ତିକ ମାସର 25 ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉ ରାଧା ଦାମୋଦର ବେଶରେ ଦର୍ଶନ ଦେଉଥିଲେ। ଶେଷ 5 ଦିନରେ 5 ପ୍ରକାର ସ୍ୱତନ୍ତ୍ର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଧର୍ମୀୟ ପରମ୍ପରା ମୁତାବକ କାର୍ତ୍ତିକ ଆରମ୍ଭରୁ ସଂକଳ୍ପ କରିନଥିବା ଶ୍ରଦ୍ଧାଳୁ ଶେଷ 5 ଦିନ ବ୍ରତ ପାଳିଲେ ବି ସମାନ ପୁଣ୍ୟ ପ୍ରାପ୍ତି ହୁଏ। ପଞ୍ଚୁକ ସମୟରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶ୍ରୀକ୍ଷେତ୍ରରେ ଭୋର 2 ଦ୍ୱାରଫିଟା, 3:15 ଅବକାଶ, 3:30 ଲକ୍ଷ୍ମୀନାରାୟଣ ବେଶ କରାଯିବ। ଆଜି ଦଶମୀ ତିଥିରେ ରତ୍ନ ସିଂହାସନରେ ବଳଭଦ୍ରଙ୍କର ହରିହର ବେଶ କରାଯାଇଥିଲା। ବୁଲେଟିନ୍ ଶେଷରେ ହେଡ୍‌ଲାଇନ୍ସ ପୁଣି ଥରେ।
ରାଜନେତା ଅପରାଧୀ ସମ୍ପର୍କ ନେଇ ହୁଲସ୍ଥୁଲ ରାଜ୍ୟ ରାଜନୀତି ଗୋଲକ କହିଲେ ସିଡିଆର୍କୁ ଫେକ୍ ଶାସକ ଦଳ ଏବଂ ଏସ୍ପି କରିଛନ୍ତି ଷଡ଼ଯନ୍ତ୍ର ବିଜେଡିର ଜବାବ ନିଆଁ ନଥାଇ ଉଠେନି ଧୂଆଁ ବରଗଡ଼ରେ ଥମୁନି ଚାଷୀ ଆତ୍ମହତ୍ୟା ସପ୍ତାହରେ ଆଖି ବୁଝିଲେ ତିନି ବିଜେପି କହିଲା ଅସାଧୁ ବେପାରୀ ଯୋଗାଉଛନ୍ତି ନକଲି କୀଟନାଶକ ଗୁରୁତ୍ୱର ସହିତ ନେଲେ କୃଷି ମନ୍ତ୍ରୀ ସେପଟେ ଭୁବନେଶ୍ୱରରେ ବିରାଟ ଚାଷୀ ସମାବେଶ ନବୀନଙ୍କ ନାଁ ପରେ ଦମ୍ଭ ଦେଖାଇଲେ ବିରୋଧୀ ନର୍ସିଂଙ୍କ ଦୃଢ଼ୋକ୍ତି ବିଜେଡି ସହିତ ମେଣ୍ଟର ପ୍ରଶ୍ନ ଉଠୁନି ବିଜେପି କହିଲା ଦୁର୍ବଳ ହେଲାଣି ଶାସକ ଦଳ 2019ରେ ତ୍ରିମୁଖୀ ଲଢ଼େଇ ଧରାପଡ଼ିନାହାନ୍ତି ଅଭିଯୁକ୍ତ ପାଖକୁ ନେଉନାହାନ୍ତି ପରିବାର ମାନସିକ ସ୍ତରରେ ଦୁର୍ବଳ ହେଉଛନ୍ତି କୁନ୍ଦୁଲି ପୀଡ଼ିତା ଅଧିକ କାଉନ୍ସେଲିଂ ପାଇଁ ଜୟପୁର ହସ୍ପିଟାଲରୁ କୋରାପୁଟ ନେଲା ଶିଶୁ ସୁରକ୍ଷା କମିଟି ସରିଲା 72 ଘଣ୍ଟାର ଅବଜରଭେସନ ତଥାପି ଟଳିନି ସଙ୍କଟ ଏମ୍ସ କହିଲା ଧୀରେ ଧୀରେ ସୁଧୁରୁଛି ସ୍ଥିତି ଜଗା କାଳିଆଙ୍କର ଚିକିତ୍ସା ପାଇଁ ଦିନକର ଦରମା ଦାନ କରିବେ କନ୍ଧମାଳର ସରକାରୀ କର୍ମଚାରୀ କେବଳ ସ୍ଲୋଗାନରେ ସୀମିତ ସ୍ୱଚ୍ଛତା ମୟୂରଭଞ୍ଜରେ 200 ସ୍କୁଲରେ ନାହିଁ ଶୌଚାଳୟ ପାଣି ବିନା ଅକାମୀ 800ରୁ ଅଧିକ ଟଏଲେଟ୍ ଇଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଏବଂ କାଲିଠାରୁ ପଞ୍ଚୁକ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବ୍ରତଧାରୀଙ୍କ ଭିଡ଼ କାର୍ତ୍ତିକ ଶେଷ ସୋମବାରରେ ଧବଳେଶ୍ୱରଙ୍କୁ ପୂଜା